ସିମୁଳିଆ ୟୁଥ୍ ଫେଷ୍ଟ ପକ୍ଷରୁ ଗାଁ ଗାଁରେ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ସିମୁଳିଆ ବ୍ଲକରେ ବିଭିନ୍ନ ପଞ୍ଚାୟତର ଶତାଧିକ ଯୁବକମାନଙ୍କୁ ନେଇ ଗଠିତ ହୋଇଥିବା ସିମୁଳିଆ ୟୁଥ୍ ଫେଷ୍ଟ ପରିଚାଳନା କମିଟି ଗାଁ ଗାଁକୁ ଯାଇ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ଶତାଧିକ ପ୍ରତିଭାମାନଙ୍କୁ ପୂଜ୍ୟ ପୂଜା କରିଛି ୟୁଥ୍ ଫେଷ୍ଟ ଟିମ୍। ଯେଉଁ ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ତାହାକୁ ସମ୍ପୂର୍ଣ୍ଣ ଭାବେ ସଫଳ କରାଯାଇଛି ବୋଲି କାର୍ଯ୍ୟକର୍ତ୍ତାମାନେ ପ୍ରତିକ୍ରିୟା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କାର୍ଯ୍ୟକର୍ତ୍ତା ଟିମ୍ ପ୍ରଥମେ ସ୍ୱାବଲମ୍ବୀ ମହିଳାମାନଙ୍କୁ ସମ୍ମାନ ଜଣାଇ ବରି ଅଞ୍ଚଳର ପୂର୍ଣ୍ଣିମା ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନ କରାଯିବା ସହିତ ତାଙ୍କର ପିଜି ଗ୍ରୁପକୁ ମଧ୍ୟ ସମ୍ମାନିତ କରାଯାଇଛି। ସେହିପରି ଉଦ୍ୟୋଗୀ ସମ୍ମାନରେ ବାଉରିପଦା ପଞ୍ଚାୟତର ମା ରାଣୀ ରାଉତରାଣୀ ପେଡେଲ ମହିଳା ଗ୍ରୁପ, ମହିଳା ବାଉଁଶ କାରିଗର ସୃଷ୍ଟି ବେତ ବାଉଁଶ କାରିଗର ଟିମ୍କୁ ପ୍ରତିଭା ଭାବେ ସମ୍ମାନିତ କରାଯାଇଛି। ସେହିପରି ସିମୁଳିଆର ଗୌରବ ସମ୍ମାନ ଭାବେ ମାଧ୍ୟମିକ ଶିକ୍ଷା ବିଭାଗର ଉପନିର୍ଦ୍ଦେଶକ ବରି ଅଞ୍ଚଳର ସୁଧାଂଶୁ ଶେଖର ପାତ୍ରଙ୍କୁ ତାଙ୍କ ବାସଭବନରେ ପରିବାରଙ୍କ ଉପସ୍ଥିତିରେ ସମ୍ବର୍ଦ୍ଧନ କରାଯାଇଥିବା ବେଳେ ସମାଜ ସେବା ପାଇଁ ସେବା ସମ୍ମାନରେ ଆପଣ ଏକା ନୁହନ୍ତି ଟ୍ରଷ୍ଟ, ହ୍ୟୁମାନ୍ କେୟାର ଫାଉଣ୍ଡେସନ, ଶ୍ରୀକ୍ଷେତ୍ର ସ୍ୱେଚ୍ଛାସେବୀ ସଂଗଠନ, କଳି କଳିଙ୍କ ପୁତ୍ର ସ୍ୱେଚ୍ଛାସେବୀ ସଂଗଠନ, ସମାଜସେବୀ ରାଜୁ ନାୟକ, ଶିକ୍ଷା ଗୌରବ ସମ୍ମାନରେ ମାଟ୍ରିକ ଟପର ବାଟି ଅଞ୍ଚଳର ଅଙ୍କିତା ପାଣିଗ୍ରାହୀ, ଯୁକ୍ତ ଦୁଇ ପରୀକ୍ଷାରେ ବିଜ୍ଞାନ ଏବଂ କଳାରେ ବ୍ଲକ ଟପର ହୋଇଥିବା ବଳରାମ ବେହେରା ଏବଂ ରୋଜାଲିନୀ ମହାପାତ୍ରଙ୍କ ସମେତ କଲେଜ ଅଧ୍ୟକ୍ଷଙ୍କୁ କଲେଜ ପରିସରରେ ସମ୍ବର୍ଦ୍ଧିତ କରାଯାଇ ସଫଳ କାମନା କରାଯାଇଛି। ସ୍ଥାନୀୟ ବ୍ଲକର ଗୌରବ ଡାକ୍ତର ଉମେଶ ଚନ୍ଦ୍ର ପଣ୍ଡା ଏବଂ ଡାକ୍ତର ସମୀର ନାୟକଙ୍କୁ ୟୁଥ୍ ଫେଷ୍ଟ ପକ୍ଷରୁ ସିମୁଳିଆ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ କ୍ରୀଡ଼ା ପ୍ରତିଭା ସଫଳ ଫୁଟବଲ ଖେଳାଳି ଆଦିତ୍ୟ ମୁର୍ମୁଙ୍କୁ ମଧ୍ୟ ସ୍ୱତନ୍ତ୍ର ସମ୍ବର୍ଦ୍ଧନା କରାଯାଇଛି। ଏହିପରି ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ପ୍ରତିଭାମାନଙ୍କୁ ୟୁଥ୍ ଫେଷ୍ଟ ପୂଜା କମିଟି ପୂଜ୍ୟ ପୂଜା କାର୍ଯ୍ୟକ୍ରମ ଜାରି ରଖିବ ବୋଲି ସୂଚନା ମିଳିଛି।